महिलाଙ୍କ ଉପରେ ଲାଗିଥିବା କଟକଣା ଏବେ ସାଉଦି ସରକାର ଉଠାଇଛନ୍ତି। ଏଣିକି ସାଉଦିରେ ମହିଳାଙ୍କୁ ଡ୍ରାଇଭିଂ କରିବାର ଦେଖିବାକୁ ମିଳିବ। ଏହା ଆଣି ଦେଇଛି ମହିଳାଙ୍କ ପାଇଁ ଏକ ଭଲ କ୍ୟାରିୟର ସୁଯୋଗ। ସାଉଦି ଆରବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସାଉଦି ସରକାରଙ୍କ ନିଷ୍ପତ୍ତି କ୍ରମେ ମହିଳାଙ୍କ ଡ୍ରାଇଭିଂ ଉପରେ ଲଗାଯାଇଥିବା କଟକଣାକୁ ହଟାଇ ଦିଆଯାଇଛି। ସାଉଦି ସରକାର 4 ବର୍ଷ ପୂର୍ବେ ଏହି କଟକଣା ଲାଗୁ କରିଥିଲେ, କିନ୍ତୁ ଏବେ ଏହି କଟକଣାକୁ ପ୍ରତ୍ୟାହାର କରି ନିଆଯାଇଛି। ଏଣିକି ସାଉଦିରେ ମହିଳାଙ୍କୁ ଡ୍ରାଇଭିଂ କରିବାକୁ ଦେଖିବାକୁ ମିଳିବ। ଏପରିକି ଆଗାମୀ ଦିନରେ ସାଉଦି ମହିଳା ବୁଲେଟ୍ ଟ୍ରେନ୍ ଚଲାଉଥିବାର ମଧ୍ୟ ଦେଖିବାକୁ ମିଳିବ। ସାଉଦିର କ୍ରାଉନ୍ ପ୍ରିନ୍ସ ଏବଂ ମହମ୍ମଦ ବିନ୍ ସଲମାନଙ୍କ ଭିଜନ 2023 ଅନ୍ତର୍ଗତ ମହିଳାଙ୍କର ଏହି ସ୍ୱପ୍ନ ସାକାର ହେବାକୁ ଯାଉଛି। ସାଉଦି ଆରବ ରେଲୱେଜ୍ SAR ପକ୍ଷରୁ ଏହା ସୂଚନା ଦିଆଯାଇଛି। ଏହାସହ ଦୁଇ ମହିଳା ବୁଲେଟ୍ ଟ୍ରେନ୍ ଚଲାଉଥିବାର ମଧ୍ୟ ଏକ ଭିଡ଼ିଓ ରେଲୱେଜ୍ ପକ୍ଷରୁ ସେୟାର କରାଯାଇଛି। 32 ମହିଳାଙ୍କର ପ୍ରଥମ ବ୍ୟାଚ୍ ଟ୍ରେନିଂ ସମ୍ପୂର୍ଣ୍ଣ କରିସାରିଛନ୍ତି। ଏମାନଙ୍କୁ ପ୍ରଥମ ନିଯୁକ୍ତି ଭାବେ ବୁଲେଟ୍ ଟ୍ରେନ୍ ଚଲାଇବାକୁ ସୁଯୋଗ ମିଳିବ। ମକ୍କା ମଦିନା ମଧ୍ୟରେ ଚଳାଚଳ କରୁଥିବା ବୁଲେଟ୍ ଟ୍ରେନ୍ରେ ଏହି ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ବୁଲେଟ୍ ଟ୍ରେନ୍ ଚଲାଇବା ଭଳି ପ୍ରୋଜେକ୍ଟରେ ସାମିଲ ହେବାର ସୁଯୋଗ ମିଳିଥିବାରୁ ମହିଳା ପାଇଲଟ୍ମାନେ ବେଶ୍ ଖୁସି ବ୍ୟକ୍ତ କରିବା ସହ ସାଉଦି ସରକାରଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ କରିଛନ୍ତି। ସାଉଦି ସରକାର ତଥା ରେଲୱେଜ୍ ପକ୍ଷରୁ ଏ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ଦେଶର ଯୁବତୀ ମହିଳାଙ୍କ ପାଇଁ ଏକ ଭଲ କ୍ୟାରିୟର ସୁଯୋଗ ସୃଷ୍ଟି କରିବ ବୋଲି କୁହାଯାଉଛି। ଏବେ ଅଧିକରୁ ଅଧିକ ଯୁବତୀ ତଥା ମହିଳା ଏ ଦିଗରେ ଆଗଭର ହେବେ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ସାଉଦି ମହିଳାମାନେ ଦେଶର ଇକୋନୋମି ତଥା ଅର୍ଥନୀତିକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇବା ପାଇଁ ବଡ଼ ଯୋଗଦାନ ଦେଉଥିବାର ଦେଖିବାକୁ ମିଳୁଛି। ରେଲୱେ ଡ୍ରାଇଭର ପଦବୀରେ ମହିଳା ନିଯୁକ୍ତି ନେଇ ଯେଉଁ ନୂଆ ପଦକ୍ଷେପ ସାଉଦି ସରକାର ନେଇଛନ୍ତି, ତାହା ସାଉଦି ଆରବକୁ ଆର୍ଥିକ ସ୍ତରରେ ଆହୁରି ଅଧିକ ସଶକ୍ତି କରି ଗଢ଼ି ତୋଳିବ। ଏହା ସାଉଦି ସରକାରଙ୍କ ପାଇଁ ଏକ ବଡ଼ ସଫଳତା। ତେବେ ଆଗାମୀ ଦିନରେ ଏହି ମହିଳାଙ୍କୁ ପ୍ଲେନ୍ ଉଡ଼ାଇବାକୁ ମଧ୍ୟ ସୁଯୋଗ ମିଳିବ ବୋଲି ନୂଆ ଆଶା ସଞ୍ଚାର ହୋଇଛି। ସାଉଦି ସରକାରଙ୍କର ମୁଖ୍ୟ ଅର୍ଥନୀତି ହେଉଛି ତୈଳ ରପ୍ତାନୀ। ତୈଳ ଉତ୍ତୋଳନ ତଥା ବିଦେଶୀ ରାଷ୍ଟ୍ରଗୁଡ଼ିକୁ ରପ୍ତାନୀ କରୁଥିବା ଦେଶ ତାଲିକାରେ ଦ୍ୱିତୀୟ ନମ୍ବରରେ ଥିବା ସାଉଦି ଆରବ କେବଳ ଏହାକୁ ନିଜର ଆୟର ଉତ୍ସ କରି ଆଗକୁ ବଢ଼ି ଚାଲିଛି। ସାଉଦି ଆରବରେ ବର୍ତ୍ତମାନ ସୁଦ୍ଧା ହୋଇଥିବା ବିକାଶ କେବଳ ତୈଳ ରପ୍ତାନୀରୁ ହିଁ ଉପାର୍ଜନ ହେଉଥିବାର ଅର୍ଥ ଉପରେ ହିଁ ନିର୍ଭରଶୀଳ। ଏଥିପାଇଁ ମାନବ ସମ୍ବଳକୁ ବ୍ୟାପକ କରିବାର ଆବଶ୍ୟକତା ଥିବା ସାଉଦି ସରକାର ଅନୁଭବ କରିଛନ୍ତି, ଫଳରେ ମହିଳାଙ୍କୁ ଏବେ ପ୍ରାୟ ସବୁ କ୍ଷେତ୍ରରେ ନିଯୁକ୍ତି ଉପରେ ସରକାର ଯୋଜନା କରୁଛନ୍ତି। ସରକାରୀ କର୍ମନିଯୁକ୍ତି, ଅତିରିକ୍ତ ଘରୋଇ କ୍ଷେତ୍ର ଏପରିକି ଶିକ୍ଷା କ୍ଷେତ୍ରରେ ମଧ୍ୟ ମହିଳାଙ୍କୁ ନିଯୁକ୍ତି ଦିଆଯାଉଛି। କର୍ମକ୍ଷେତ୍ରରେ ପୁରୁଷଙ୍କ ସହ ମହିଳାଙ୍କୁ ସମାନ ଭାବରେ ନିଯୁକ୍ତି ପ୍ରଦାନ କରାଯିବା ଦ୍ୱାରା ମାନବ ସମ୍ବଳ ଆବଶ୍ୟକତାକୁ ପୂରଣ କରାଯାଇପାରିବ, ତେବେ ଏହା ସାଉଦି ସରକାରଙ୍କର ଏକ ଉନ୍ନତ ଚିନ୍ତାଧାରା ଭାବେ ଅଭିହିତ କରାଯାଉଛି। ରିପୋର୍ଟ ଅନୁସାରେ 2018 ସାଉଦି ଆରବରେ ଚାକିରି କରିବା ମହିଳାଙ୍କ ହାର 20% ଥିବାବେଳେ 2020 ଶେଷ ସୁଦ୍ଧା ଏହା 33%କୁ ବୃଦ୍ଧି ପାଇଛି, ଯାହାକି ସାଉଦି ଆରବ ଭଳି ଏକ ରକ୍ଷଣଶୀଳ ଦେଶରେ ବସବାସ କରୁଥିବା ମହିଳାଙ୍କ ପାଇଁ ବେଶ୍ ଆଶ୍ୱସ୍ତିଜନକ ବୋଲି କୁହାଯାଇପାରିବ। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳତି କଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ DTV ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।